ବାପା ଫୋନ୍ କରିଥିଲେ ଫାଷ୍ଟ 7:45 କହିଲେ, ତାପରେ ପଚାରିଲେ ଆଉ ମାମା କାହିଁ, ସେଇଠୁ ମୁଁ କହିଲି ମାମା ଯାଇଛି ମାମୁଁ ଘରେ ଅଛି, ସେଇଠୁ ପଚାରିଲେ ତାପରେ କହିଲେ ଯେ ଆଉ ମାମାକୁ କହିଦେବୁ ମୁଁ ଟେନସନ୍ରେ ରହୁଛି, ଆଉ ମୋର ଯଦି ଆକ୍ସିଡ଼େଣ୍ଟ ହରିକା ହୁଏ କାହାକୁ ଦାୟୀ କରିବନି ଆଉ କାହାକୁ ଦୋଷ ଦେବନି। ଆଉ କ'ଣ ପାଇଁ ଟେନସନ୍ ଥିଲେ ବାପା ସେତେବେଳେ, ବହୁତ ମାନସିକ ଚାପରେ ଥିଲେ କି? ସେ କଥା ତ ମୁଁ ଦେଖିନି କହିପାରିବିନି। ଲାଗୁଥିଲା ତୁମକୁ ତାଙ୍କ କଥାରୁ କ'ଣ ଲାଗୁଥିଲା? ମୋ ସାଙ୍ଗରେ ତ କଥା ହେଉଥିଲେ, ଦମ୍ଭରେ କଥା ହେଉଥିଲେ, ମାନେ ଯେମିତି କଥା ହୁଅନ୍ତି ଭଲରେ ମୋ ସାଙ୍ଗରେ ଯେମିତି କଥା ହୁଅନ୍ତି ସେମିତି କଥା ହେଉଥିଲେ। ଆକ୍ସିଡେଣ୍ଟ କଥା କାହିଁ ସେ କହୁଥିଲେ? ଟେନସନ୍ରେ ରହୁଛନ୍ତି, ଯାହା ବି ହେଲେ ଏତେ କେସ୍ ହେଇଛି ବାପାଙ୍କ ନାଁରେ ଫସେଇ ଦିଆଯାଇଛି, ସେଥିପାଇଁ ଯଦି କ'ଣ ଟେନସନ୍ରେ ରହୁଥିବେ କ'ଣ କରିଥିବେ ମୁଁ ଆଉ କିଛି କହିପାରିବିନି। 5 ତାରିଖ ଦିନ ଫୋନ୍ କରିଥିଲେ? ହଁ। 5 ତାରିଖ ଦିନ କେତେବେଳୁ କେତେ ସମୟ ଫୋନ୍ କଲେ? 7:09 ଫୋନ୍ କରିଥିଲି। କେତେ ସମୟ କଥା ହେଲେ? 10-15 ମିନିଟ୍ କଥା ହେଇଛନ୍ତି ଆଉ। ଆଉ ସବୁ କ'ଣ କଥା ହେଲେ? ଆଉ କ'ଣ ଏତିକି କଥା ହେଇଛନ୍ତି ଆଉ। 10-15 ମିନିଟ୍ ଏତିକି ସବୁ କଥା ହେଲେ? ହଁ। ଆଉ ସବୁ କ'ଣ କହୁଥିଲେ? ଆଉ କ'ଣ କହୁଥିଲେ? ଆଉ ପଚାରୁଥିଲେ, ସମସ୍ତଙ୍କ କଥା ପଚାରୁଥିଲେ, କହୁଥିଲେ ଯେ ଘରେ ସମସ୍ତେ ଭଲ ଅଛନ୍ତି କି ନାହିଁ, କା ତାପରେ ମାଆ କଥା ପଚାରୁଥିଲେ, ମାମାଙ୍କ କଥା ପଚାରୁଥିଲେ, ସମସ୍ତଙ୍କ କଥା ପଚାରୁଥିଲେ। ତମେ ଭାବୁଥିଲ କି ବାପା ସେତେବେଳେ ଭୟଭୀତ ଅବସ୍ଥାରେ ଥିଲେ, ମାନେ ତାଙ୍କୁ କିଛି ଭୟ ଲାଗୁଥିଲା ଭଳି ଏମିତି କିଛି? ନା, ସେ ମୋ ସାଙ୍ଗରେ ବି ଆଗରୁ ଯେମିତି କଥା ହୁଅନ୍ତି ମୋ ସାଙ୍ଗରେ ବି ସେମିତି କଥା ହେଇଛନ୍ତି। ଆଶଙ୍କା କରୁଥିଲେ ଯେଉଁ ଦୁର୍ଘଟଣା କଥା କହୁଛି? ସିଏ ତ ମୋତେ ଏତିକି କଥା କହିଛନ୍ତି, ଯଦି ମୁଁ ଟେନସନ୍ରେ ରହୁଛି ଆଉ ମୋତେ ଯଦି ଆକ୍ସିଡେଣ୍ଟ ମୋର ହୁଏ ତାହେଲେ କି କ'ଣ ହେଇଯାଏ ମୋର, ତାହେଲେ ମାମାକୁ କହିବୁ କାହାକୁ ଦାୟୀ କରିବନି।